ହାଏ ଫ୍ରେଣ୍ଡସ୍, ୱେଲକମ୍ ଟୁ ଲାକ୍ସିତାସ୍ ଫୁଡ୍ ୱାର୍ଲ୍ଡ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଲୁଣି ଶୁଖୁଆର ଏକ ସୁନ୍ଦର ରେସିପି। ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଠାରେ ମୁଁ କିଛି ଆଳୁକୁ ଭଲ ଭାବରେ ଧୋଇ କାଟି ନେଇଛି। ଗୋଟେ ଟମାଟୋକୁ ସ୍ଲାଇସ୍ କରି କାଟି ନେଇଛି। ଗୋଟେ ପିଆଜକୁ ଛୋଟ ଛୋଟ କରି ଚପ୍ କରି ନେଇଛି। ଦୁଇଟି ଆମ୍ବୁଲକୁ ଅଧଘଣ୍ଟା ପୂର୍ବରୁ ବତୁରେଇ ରଖିଛି। ଗୋଟେ ଚାମଚ ପଞ୍ଚ ଫୁଟଣ ନେଇଛି। ତରକାରୀ ପ୍ରସ୍ତୁତି ପାଇଁ ମୁଁ ଏଠାରେ ଗୋଟେ ବଢ଼ିଆ ସେ ପେଷ୍ଟ ଗୋଟେ ବନେଇ ନେଉଛି। ସେଥିପାଇଁ ମୁଁ ଗୋଟେ ବ୍ଲେଣ୍ଡିଂ ଜାରରେ ଗୋଟେ ଚାମଚ କଳା ସୋରିଷ ନେଇଛି। ଗୋଟେ ଚାମଚ ପୋସ୍ତ ନେଇଛି। ପୋସ୍ତ ନିଶ୍ଚିତ ୟୁଜ୍ କରିବେ, ଏହା ଟେଷ୍ଟକୁ ଆହୁରି ଅଧିକ ବଢ଼େଇ ଦେଇଥାଏ। ଜିରା ଗୋଟେ ଚାମଚ ନେଇଛି। ଦୁଇଟି ଶୁଖିଲା ଲଙ୍କାକୁ ଭାଙ୍ଗି ନେଇଛି। 8-10ଟି ରସୁଣକୁ ଚୋପା ଛଡ଼ାଇ ଆଡ୍ କରିଛି। ଏବେ ସେଥିରେ 2-3 ଚାମଚ ପାଣି ଦେଇ ଭଲ ଭାବରେ ଏକ ପେଷ୍ଟ ବନେଇ ନେବା। ପେଷ୍ଟ ଆମର ରେଡି ହେଇଯାଇଛି। ଏବେ ଏହାକୁ ସାଇଡ୍ କରିନେବା। ମୁଁ ଏଠାରେ ଗୋଟେ ଇଲିଶିର ଲୁଣି ଶୁଖୁଆ ନେଇଛି। ଏହାକୁ ଭଲ ଭାବରେ ପରିଷ୍କାର କରି କାଟି ଧୋଇ ନେବି। ଏବେ ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇ ଭଲ ଭାବରେ ଗୋଳେଇ ନେବି। ଏଠାରେ ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇକୁ ଗରମ କରି ନେଇଛି। ସେଥିରେ 2 ଚାମଚ ରିଫାଇନ୍ ତେଲ ଦେଇଛି। କାଟି ରଖିଥିବା ଆଳୁକୁ ଭଲ ଭାବରେ ଫ୍ରାଏ କରିନେବା। ଆବଶ୍ୟକ ଅନୁସାରେ ଲୁଣ ଏବଂ 1/2 ଚାମଚ ହଳଦୀ ଦେଇ ଭଲ ଭାବରେ ଫ୍ରାଏ କରିନେବା। ଆଳୁ ସବୁ ସିଝିବା ପାଇଁ 5-6 ମିନିଟ୍ ଲାଗିବ। ତାକୁ ଭଲ ଭାବରେ ଭାଜି ଗୋଟେ ଜାଗାକୁ ବାହାର କରିନେବା। ଆଳୁ ସବୁକୁ ବାହାର କରି ଏବେ ସେଇ ସେମ୍ କଡ଼େଇରେ ଆଉ 2 ଚାମଚ ସୋରିଷ ତେଲ ନେଇଛି। ଶୁଖୁଆକୁ ଭଲ ଭାବରେ ଫ୍ରାଏ କରିନେବା। ଗୋଟେ ପଟେ ହୋଇ ଆସିଲାଣି, ଏବେ ତାକୁ ଲଉଟେଇ ନେବା। ଶୁଖୁଆକୁ ଭଲ ଭାବରେ ଫ୍ରାଏ କରି ନେଇଛି। ଏବେ ତାକୁ ବାହାର କରିନେବା। ଏଥିରେ ମୋର କିଛି ତେଲ ବଳିଯାଇଛି। ସେଥିରେ ମୁଁ ଆଉ ଗୋଟେ ଚାମଚ ସୋରିଷ ତେଲ ନେଇଛି। ତେଲ ଗରମ ହେଲେ ଗୋଟେ ଚାମଚ ଫୁଟଣ ଦେଇଛି। ଫୁଟଣ ଫୁଟିଗଲେ କାଟି ରଖିଥିବା ପିଆଜକୁ ଦେଇଦେବା। ମୁଁ ଏଠାରେ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କରି ଭାଜି ନେଇଛି। ଏବେ ସେଥିରେ କାଟି ରଖିଥିବା ଟମାଟୋ ଏବଂ କଞ୍ଚା ଲଙ୍କାକୁ ଦେଇ ଭଲ ଭାବରେ ଫ୍ରାଏ କରିନେବା। ଆଳୁ ଭାଜିବା ଟାଇମ୍ରେ ମୁଁ ହଳଦୀ ପକେଇଥିଲି, ସେଥିପାଇଁ ମୁଁ ଏଠି ଆଉ 1/2 ଚାମଚ ହଳଦୀ ନେଉଛି। ସବୁକୁ ଭଲ ଭାବରେ ମିକ୍ସ କରି ଟମାଟୋକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଟମାଟୋ ସିଝିଗଲାଣି, ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ସେଥିରେ ସୋରିଷ ଆଉ ପୋସ୍ତର ମସଲାକୁ ଦେଇଦେବା।
ଏସବୁକୁ ଟିକେ ଭଲ ଭାବରେ କଷି ନେବା। ଏଥିରେ ମୁଁ ଟିକେ ମସଲା ପାଣି ଦେଇ ଭଲ ଭାବରେ ମସଲାକୁ କଷି ନଉଛି। ମସଲାର କଞ୍ଚା ସ୍ମେଲ୍ ବାହାରିଗଲାଣି। ଏବେ ସେଥିରେ ଭାଜି ରଖିଥିବା ଆଳୁକୁ ଦେଇ ଭଲ ଭାବରେ କଷି ନେବା। ଏମିତି 3ରୁ 4 ମିନିଟ୍ ଖୋଲାରେ ଭଲ ଭାବରେ କଷି ନେବା। ଏଠାରେ ଆଳୁ ମସଲା ସହ ପରଫେକ୍ଟଲି ମିକ୍ସ ହୋଇଯାଇଛି। ଏହି ସମୟରେ ବତୁରେଇ ରଖିଥିବା ଆମ୍ବୁଲକୁ ଦେଇଦବା ଏବଂ ମୁଁ ଏଠାରେ 1 କପ୍ ପାଣି ଆଡ୍ କରିଛି। ଆପଣ ଆପଣଙ୍କ ଆବଶ୍ୟକ ଅନୁସାରେ ପାଣି ଆଡ୍ କରିବେ। ସବୁକୁ ଭଲ ଭାବରେ ମିକ୍ସ କରି କିଛି ସମୟ ଫୁଟିବା ପାଇଁ ଛାଡ଼ିଦବା। ତରକାରୀ ଆମର ଫୁଟିଗଲାଣି। ଏବେ ଭାଜି ରଖିଥିବା ଶୁଖୁଆ ସବୁକୁ ଆଡ୍ କରିଦେବା। ଏମିତି ଆଉ 3ରୁ 4 ମିନିଟ୍ ଫୁଟିବା ପାଇଁ ଛାଡ଼ିଦବା। ଏବେ ପ୍ରସ୍ତୁତ ହୋଇଗଲା ଆମର ଇଲିଶି ଶୁଖୁଆର ବେସର। ଆପଣ ଏହାକୁ ଗରମ ଭାତରେ ଖାଇବେ। ଟେଷ୍ଟ ପୁରା ଜବରଦସ୍ତ ରହିବ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଥ୍ୟାଙ୍କ ୟୁ ଫର୍ ୱାଚିଂ।